ପିଲାମାନେ ଶୁଭ ସକାଳ। ମନେଥିବ ଗତକାଲି ଆମେ ଆଲୋଚନା କରିଥିଲା ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ପ୍ରସଙ୍ଗ ଥିଲା ଶୁଖିଲା ପତ୍ରର କଥା। ଏଣୁ ଅନଲାଇନ୍ ମାଧ୍ୟମରେ ମାତୃଭାଷା ଶିକ୍ଷାଦାନର ଦ୍ୱିତୀୟ ଦିବସରେ ମୁଁ ତୁମକୁ ପୁଣି ସ୍ୱାଗତ କରୁଛି। ମନେକର ଗତକାଲି ଆମେ ଆଲୋଚନା କରିଥିଲା ଶିଶିର ଏବଂ ତୁଷାର ବିଷୟରେ କଥା। ଗୁରୁକୁଳରେ ସେମାନେ ଶିକ୍ଷାଦାନ କରିଥିଲେ, ଗୁରୁଦକ୍ଷିଣା ପାଇଁ ଯାଚିଥିଲେ ଗୁରୁଙ୍କୁ। ଗୁରୁ ତାଙ୍କୁ ଶୁଖିଲା ପତ୍ର ଗୁରୁଦକ୍ଷିଣା ମାଗିଥିଲେ ଆଉ କହିଥିଲେ, ମନେ ରଖ ଏମିତି କିଛିଟା ଶୁଖିଲା ପତ୍ର ମୋତେ ଗୁରୁଦକ୍ଷିଣା ଦେବ ଯେଉଁ ଶୁଖିଲା ପତ୍ରଟି କାହାରି କାମରେ ଆସିବ ନାହିଁ। ଶିଶିର ଏବଂ ତୁଷାର ଖୋଜିଥିଲେ, ଅନେକ ଜାଗା ଯାଇଥିଲେ, ଅନେକ ସ୍ଥାନ ବୁଲିଥିଲେ, କିନ୍ତୁ ସେମିତି ଶୁଖିଲା ପତ୍ର ପାଇଲେ ନାହିଁ। ଅନେକ ଜାଗାରେ ଶୁଖିଲା ପତ୍ର ପାଇଥିଲେ, କିନ୍ତୁ ଦେଖିଲେ ଯେ ମଣିଷଠାରୁ ଆରମ୍ଭ କରି ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କର ପାଖରେ ଶୁଖିଲା ପତ୍ରର ଦରକାର ରହିଛି। ଆସି ଗୁରୁଦେବଙ୍କୁ ପ୍ରଣିପାତ ହୋଇ କହିଥିଲେ, ଗୁରୁଦେବ ଆମେ ଶୁଖିଲା ପତ୍ର ଅନେକ ଜାଗାରେ ଦେଖିଲୁ, ଅନେକ ସ୍ଥାନ ବୁଲିଲୁ, ହେଲେ ସେମିତି କୌଣସି ସ୍ଥାନ ପାଇଲୁ ନାହିଁ ଯେଉଁଠିକି ଶୁଖିଲା ପତ୍ର ଆଉ କାହାରି କାମରେ ଆସୁ ନାହିଁ। ଆମେ ଦେଖିଲୁ ମଣିଷଠାରୁ କୀଟପତଙ୍ଗ ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କର ଶୁଖିଲା ପତ୍ରର କାମ ଅଛି, ସମସ୍ତେ ନିଜର କାମରେ ଲଗେଇଛନ୍ତି। ଏଣୁ ଆମେ ଆପଣଙ୍କୁ ଆମର ଗୁରୁଦକ୍ଷିଣା ଦେଇପାରୁନାହିଁ, ସେଥିପାଇଁ ଆମେ ଲଜ୍ଜିତ। ଗୁରୁ କୁଣ୍ଢେଇ ପକାଇଲେ ଏବଂ କହିଲେ, ତମେ ଦୁଇ ଜଣ ହେଉଛ ମୋର ଅତି ନିଷ୍ଠାବାନ ଛାତ୍ର ପ୍ରିୟ ଶିଷ୍ୟ, ତମେ ଗୁରୁଦକ୍ଷିଣା ଦେଇପାରିଲ ନାହିଁ, ସେଥିପାଇଁ ତମେ ମନ ଦୁଃଖ କର ନାହିଁ, କୌଣସି ଚିନ୍ତା କର ନାହିଁ। କାରଣ ତମେ ଆଜି ଯେଉଁ ଜ୍ଞାନ ଲାଭ କରିଛ ସେଥିରେ ସେଇଟା ହେଉଛି ମୋର ଗୁରୁ ଦକ୍ଷିଣା କହିଲେ ଶିଶିର ଏବଂ ତୁଷାରଙ୍କୁ। ଗୁରୁ କହିଲେ ଯେ ଶିଶିର ତୁଷାର, ତମେ ଜାଣିପାରିଲ ଯେ ଏଇ ଭଗବାନଙ୍କର ସୃଷ୍ଟିରେ ଯେକୌଣସି ଜିନିଷ, ସମସ୍ତ ଜିନିଷ ସମସ୍ତଙ୍କର କାର୍ଯ୍ୟରେ ଆସୁଛି। ଯେମିତି ଏ ଶୁଖିଲା ପତ୍ରଟି ମଣିଷଠାରୁ ପିମ୍ପୁଡ଼ି ପର୍ଯ୍ୟନ୍ତ ତୁମର କାମରେ ଆସୁଛି, ଠିକ୍ ସେମିତି ତୁମେ ଏଇ ପୃଥିବୀରେ ଯେଉଁ ସବୁ ଜିନିଷ ସବୁ ଅଛି, ସମସ୍ତ ଜିନିଷ ପ୍ରତ୍ୟେକ ବ୍ୟକ୍ତିଙ୍କର କାମରେ ଅଛି। ଏଇ କଥା ତୁମେ ବୁଝିପାରିଲ। ଆଉ ଏଇ ପୃଥିବୀର ଶ୍ରେଷ୍ଠ ଜୀବ ହେଉଛି ମଣିଷ, ଏଣୁ ମଣିଷର ଜନ୍ମ କେବଳ ଅନ୍ୟର ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ଦୁଃଖୀ ଦରିଦ୍ର ଏ ଲୋକମାନଙ୍କର ସେବା ପାଇଁ ଯେବେ ସୁଯୋଗ ମିଳେ ତାହେଲେ ତୁମେ କେବେ ହେଲେ ହାତ ଛଡ଼ା କରିବ ନାହିଁ। ତୁମେ ଅନ୍ୟର ସେବା କାର୍ଯ୍ୟରେ ଯେତେବେଳେ ସୁଯୋଗ ମିଳେ ତୁମେ ହାତ ଛଡ଼ା କରିବ ନାହିଁ। ମଣିଷ ଜୀବନ ସବୁବେଳେ ଅନ୍ୟର ମଙ୍ଗଳ ସକାଶେ, ସମାଜର ମଙ୍ଗଳ କରିବ, ଦୁଃଖୀ ଦରିଦ୍ରମାନଙ୍କର ମଙ୍ଗଳ କରିବ, ଅସହାୟ ବ୍ୟକ୍ତିମାନଙ୍କର ମଙ୍ଗଳ କରିବ। ଯେତେଦିନ ପର୍ଯ୍ୟନ୍ତ ତୁମେ ସୃଷ୍ଟିର ମଙ୍ଗଳ କରୁଥିବ ଏବଂ ସେହିଦିନ ମୁଁ ଜାଣିପାରିବି ଯେ ମୋର ଗୁରୁଦକ୍ଷିଣା ପାଇଯାଇଛି ବୋଲି। ଦେଖନ୍ତୁ ବହିରେ ଅଛି, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ, ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ଏକଥା ଯେପରି ନ ଭୁଲ। ଗୁରୁ ତାଙ୍କୁ କହିଲେ ଯେ ମଣିଷ ଜନ୍ମଟା କେବଳ ଅନ୍ୟର ଉପକାର ପାଇଁ ଉଦ୍ଦିଷ୍ଟ, ଆ ଏଇ କଥା ତୁମେ ସବୁଦିନ ମନେ ରଖିଥିବ। ତୁମ କଷ୍ଟରେ ପଡ଼ିଥିବା ଲୋକଙ୍କୁ, ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହାତ ଛଡ଼ା କରିବ ନାହିଁ। ରୋଗୀ ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ଗୁରୁ ଶିଶିର ଏବଂ ତୁଷାରଙ୍କୁ କହୁଛନ୍ତି, ରେ ସୁଷାର, ରେ ତୁଷୁର, ତୁଷାର ତୁମେ ଯେତେବେଳେ ରୋଗୀ ଦରିଦ୍ର ଏବଂ ବୃଦ୍ଧ ଲୋକଙ୍କୁ ଦେଖିବ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। କାରଣ ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ଗୁରୁ କହୁଛନ୍ତି, ଏ ତୁଷାର, ଏ ଶିଶିର, ତୁମେ ସଦାସର୍ବଦା ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାମ କରିବ, ସେଇଟା ହେବ, ସେଇଦିନ ହେବ ମୋର ଗୁରୁ ଦକ୍ଷିଣା। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦ ଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ପିଲାମାନେ, ଗତକାଲି ମଧ୍ୟ ଆମେ ଏଇ ପୃଷ୍ଠଭୂମି ଉପରେ ମୁଁ ତୁମକୁ କହିଥିଲି, ପ୍ରସଙ୍ଗର ପୃଷ୍ଠଭୂମି ସମ୍ପୂର୍ଣ୍ଣ ଭାବେ କହିଥିଲି, ଆଜି ମଧ୍ୟ ଶେଷ ପର୍ଯ୍ୟାୟର ତଥାପି ତୁମକୁ ମନେ କରାଇ ଦେଇଛି। ହେଲେ ବର୍ତ୍ତମାନ ଆମେ ଦେଖିବା, କ'ଣ ଦେଖିବା ନା, ଏଇ ପ୍ରସଙ୍ଗରେ କେଉଁ କେଉଁ ସବୁ ନୂଆ ଶବ୍ଦ ରହିଛି,
टिके दृष्टि देवा टिके देखिबा को को नुआ शब्द रहिछि से नुआ शब्द गुड़ी को हमें टिके देखि पाउ छी ठीक अछि ए पटे कलापटा रे टिके देखलो देखो प्रथम अछि अध्ययन तमे जानि छ अध्ययन अर्थ पाठ पढिबा अध्ययन अर्थ पाठ पढिबा मु पंचम श्रेणी रे अध्ययन करूछि यही अध्ययन ये शब्द टी जो आम वाक्य व्यवहार करवा अध्ययन अध्ययन अर्थ मु पंचम श्रेणी अध्ययन करुची शिशिर एवं तुषार गुरुकूल अध्ययन करुले अध्ययन पर समस्ते चाकरी खंडे एपट सेपट बुली था अनेक वाक्य आम वाक्य आम अध्ययन शब्द को व्यवहार कर ठीक से हीपरी समापन समापन अर्थ शेष बा समाप्ति शिक्षा समापन परे मु चाकरी करी शिशिर एवं तुषार अध्ययन समापन परे गुरु को गुरुदक्षिणा पाई अभिलाष जनाइले प्रत्यावर्तन रामचंद्र 14 वर्ष वनवास परे घर को प्रत्यावर्तन कले छात्र छात्री माने विद्यालय रु घर को प्रत्यावर्तन करुछंती प्रत्यावर्तन कहिले फेरिबा समिध समिध कहले जो काठ होमरे व्यवहार हुए होम यज्ञ जो काठ लगी थाए से काठ को समिध कहती तो वाक्य व्यवहार कले साधारणतः यज्ञ पाई नौ प्रकार समिध दरकार होइथाए अभिलाष अभिलाष कहले इच्छा भविष्य में मोर जने डाक्तर हेबार अभिलाष रही अभिलाष इच्छा शिशिर एवं तुषार गुरु को गुरुदक्षिणा देवाई अभिलाष जन परिहास अन्य को परिहास करवा ठीक नुहे परिहास मान ऊपर हसीदेवाटा हेय मन कर हसीदेवाटा हेय मन करवा हसीदेवाटा अच्छा निष्ठा भक्तिर्भाव सहित प्रतिज्ञा निष्ठार सहित अध्ययन करवा उचित निष्ठा को वाक्य व्यवहार शून्य हस्त मान खाली हस्त शून्य हस्त तुषार और शिशिर शून्य हस्त फेरी आसिले जिते बिले शुखिला पत्र पाइले नहीं ठीक अच्छे शून्य हस्त मु बजार रो शून्य हस्त फेरी आसिले अनेक वाक्य तुम व्यवहार कर पार अव्यर्थ तुलसी और अदारस थंडा जर अव्यर्थ औषध अव्यर्थ जहाँ व्यर्थ हुए ना सेटा है अव्यर्थ हताश थकि पड़ा तुमको खोजी खोजी मु हताश हो गली एमती तात्पर्य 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 सुखिला पत्र गुरुदक्षिणा मागिबार तात्पर्य ठीक थिला यही प्रसंगे वाक्य करते गुरु तुषार एवं शिशिर को सुखिला पत्र गुरुदक्षिणा मागिबार तात्पर्य ठीक थिला यही कथार तात्पर्य मु बुझिपारे ना गुरुजी आपण उद्देश्य तात्पर्य मत बुझे दिंतु तात्पर्य उद्देश्य अर्थ ठीक अच्छे एमती शब्द कड़ा शब्द गुड़िक कठिन शब्दर आम अर्थ को आम वाक्य व्यवहार कर ठीक अच्छे पिलापटे देखे ये अच्छे नानाविध अनेक प्रकार समिध मकाठ अध्ययन पाठ पढ़ा समापन शेष निरीक्षण भल भाव देखा तात्पर्य मर्म कारण अभिलाष इच्छा प्रत्यावर्तन फेरवा अन्यत्र अन्यठारे निष्ठा भक्ति अव्यर्थ जहाँ व्यर्थ हुए ना हताश होगा थकी पड़ा बाहरी जावा शून्य हस्त खाली हाथ एमती आम ये सब कठिन शब्द गुड़ाक अर्थ को संग्रह करवा जो शब्द कठिन शब्दर अर्थ तथापि आमको जदि कड़ा लगे तेल आम डिक्शनारी जो डिक्शनारी ओडिया डिक्शनारी साहय नेवा एवं अर्थ खोज बाहर करा पाने तुम तो पृष्ठभूमि कथा जापारे बर्तमान कौन कह तुम नीरवरे यही निज घरे प्रसंग को अति कम्रे चार पांच थर खाएँ
ପଢ଼ିବ। ପଢ଼ି ସାରିଲା ପରେ ମୁଁ ତୁମକୁ ଅନେକ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଦେଉଛି, ସେ କାର୍ଯ୍ୟଫର୍ଦ୍ଦଟି ତୁମେ କରିବ। ଦେଖ ଏଇ କାର୍ଯ୍ୟଫର୍ଦ୍ଦ, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ଠାକୁରକୁ ଯାଉଥିଲେ ତୁମେ ଜାଣିଛ ପିଲାମାନେ, ଯେ ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁକୁଳକୁ ଯାଉଥିଲେ। ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାମ କରୁଥିଲେ? ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରୁଥିଲେ, ନିକଟବର୍ତ୍ତୀ ଜଙ୍ଗଲକୁ ଗାଈବାକୁ ଚରାଇବାକୁ ନେଉଥିଲେ, ଗାଈ ଚରାଇବାକୁ ନେଉଥିଲେ, ଆଶ୍ରମବାସୀଙ୍କ ପାଇଁ ଫଳମୂଳ ସବୁ ସଂଗ୍ରହ କରୁଥିଲେ। ଏହା ବ୍ୟତୀତ ତୁମେ ଲେଖିପାର ଯେ ଆଶ୍ରମରେ ସେମାନେ ଧ୍ୟାନ ଧାରଣା ପୂଜା ଅର୍ଚ୍ଚନା ଯଜ୍ଞ ସବୁ କାମ କରୁଥିଲେ। ତାପରେ ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟଙ୍କୁ ଗୁରୁଙ୍କୁ କ'ଣ ଜଣାଇଲେ? ପାଠ ପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ ଜଣାଇଲେ। ଗୁରୁ କେଉଁ ଶେଷ ଦକ୍ଷିଣା ରୂପେ ମାଗିଲେ? ଗୁରୁ ଦକ୍ଷିଣା ରୂପେ କିଛିଟା ଶୁଖିଲା ପତ୍ର ମାଗିଥିଲେ, ଯେଉଁ ଶୁଖିଲା ପତ୍ର କି ଅନ୍ୟ କାହାରିର ଦରକାରରେ ଆସିବ ନାହିଁ। ଗୁରୁଙ୍କ ଭକ୍ତି ନ ଜଣାଇଲେ କ'ଣ ହେବ ବୋଲି ଭାବୁଛ? ଗୁରୁଙ୍କୁ ଭକ୍ତି ନ ଜଣାଇଲେ ବିଦ୍ୟା ଫଳପ୍ରଦ ହେବ ନାହିଁ। ଏହି କାର୍ଯ୍ୟଫର୍ଦ୍ଧତି ତୁମେ ପ୍ରଥମେ କହିବ, ବାପା ମା' ତୁମ ପାଖରେ ଥିବେ ତାଙ୍କୁ କହିବ, ତାପରେ ନିଜ ଖାତାରେ ଏହି ପ୍ରଶ୍ନଗୁଡ଼ିକ ନିଜ ଭାଷାରେ ଦୁଇଟି କିମ୍ବା ତିନିଟି ବାକ୍ୟରେ ଉତ୍ତର ଲେଖି ଆଣିବ। ଠିକ୍ ଅଛି, ରହୁଛି। ଆଜିର ଶିକ୍ଷାଦାନକୁ ମୁଁ ଏଇଠି ସ୍ଥଗିତ ରଖିଛି।